ତ ବର୍ତ୍ତମାନ ଫାଇନାଲି ଆମର ବିରିୟାନୀ ପ୍ରସ୍ତୁତ ହେଇସାରିଛି ସମ୍ପୂର୍ଣ୍ଣ ଭାବରେ। ଆଉ ବିରିୟାନୀଟା ସ୍ଲୋ ମୋସନ ହବ ନା ଫେର? ତମେ ମଝିରେ ମଝିରେ କାହିଁ କହୁଛ? ହଁ, ତାପରେ ବିରିୟାନୀଟା ଏଇ ଟାଇପର ହେଇଛି। ତାପରେ ତମେ ବାଢ଼। ଚିକେନ ଦେଖିକି ଦିଅ, ଚିକେନ ରହିଯିବ, ଭାତ ରହିଲେ ଚଳିବ। ନା ନା, ବାଢିଆ ଲୋକଟା କିଏ କଣ ପଣ୍ଡା ହବ। ଯାହା ତମ ବିରିୟାନୀ ଟା ଭଲ ଲାଗୁଛି, ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ବି ସୁନ୍ଦର ଲାଗୁଛି। ପିଣ୍ଟୁ ଭାଇ କୋଉଠି ଭଲ ଲାଗୁଛି? ଆଉ ଭାଇ କହିବେନି। ପପିଆ। ବାସ୍ ବାସ୍, ମୋର ସେତିକି। କାହିଁକି? କଣ ହେଇଛି, ତମେ କାହିଁ ଖାଇବନି? ଚାଲିଲା। ତ ବଢା ବି ହେଇସାରିଲା। ତାପରେ ଗୋଟେ ଗୋଟେ ବାଇଟ୍ ନେଇକି ନା ସମସ୍ତେ କୁହ କଣ ଲାଗୁଛି କଣ ଲାଗୁନି। ଆମେ ପକେଇ ଖାଉ। ପକେଇ। କଣ ଲାଗୁଛି କଣ ନାହିଁ କୁହ। ଆପଣ ଗୋଟେ ବାଇଟ୍ ନିଅ। କଣ ଲାଗୁଛି? ଏକ ନମ୍ବର। ହଁ, ତମେ ଗୋଟେ ବାଇଟ୍ ନିଅ। ଆଉ ଟିକେ ହେଇପାରିଥାନ୍ତା। ଅଣ୍ଡା ନାଇଁ, ବିରିୟାନୀ ଟିକେ ଖାଉ। ଅଣ୍ଡା ସିଝା। ହଉ କୁହ ଭଲସେ। ଆମ ଗୋଟେ ରାଇ ଦରକାର। କାଇଁ? ଆଉ ଟିକେ ହେଇପାରିଥାନ୍ତା। ଆଉ ଆଙ୍କେ ତ ବନେଇଛନ୍ତି, ଆଙ୍କେ କିଛି କହିବେନି, ତଥାପି କୁହନ୍ତୁ କେମିତି କଣ ଲାଗୁଛି, ଲୁଣ ଅଲଣା। ତ ତମେ ବନେଇଛ, କଣ କହିବ ଆଉ? ହେଲା। ବହୁତ ଭଲ ଅଛି। ବହୁତ ଭଲ ହେଇଛି। ଆଉ ତାପରେ ଆମେ ଏଇଠୁ ଆମ ଭିଡ଼ିଓକୁ କେଉଁ ସମାପ୍ତ କରୁଛୁ। ଆଉ ଆକୁ ହାତରେ ନେଇ ଖାଅ, ଲାଇକ୍ ଚାମଚରେ ଖାଇଲେ ଲାଗୁନି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ସବୁ କରିବ। ହଉ, ଭିଡ଼ିଓକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। କହୁନ। କାମ।